ବଲିଆ ଝୁଲି। ଓଡ଼ିଶା ଜଗନ୍ନାଥ ଦେଶ। ଯଦି ଓଡ଼ିଶା ଆଜି ବିଶ୍ୱ ଦରବାରରେ ପ୍ରସିଦ୍ଧ, ତେବେ ତାହା ଜଗନ୍ନାଥ ରାଜ୍ୟ ନାମରେ ପ୍ରସିଦ୍ଧ। ଏଠି କୋଟି କୋଟି ଓଡ଼ିଆ ଜଗନ୍ନାଥଙ୍କୁ ଭଲ ପାଆନ୍ତି ଏବଂ ଜଗନ୍ନାଥଙ୍କର ଗୀତରେ ଝୁମି ଯିବାକୁ ଇଚ୍ଛା ପ୍ରକାଶ କରିଥାନ୍ତି। କିନ୍ତୁ ଆଜି ଜଗନ୍ନାଥଙ୍କର ଗୀତକୁ ଏଭଳି କଦର୍ଥ ଏବଂ ଏଭଳି ପରିହାସରେ କେହି ପରିବେଷଣ କରିବେ, ତେବେ ତାହା କେଉଁ ଜଗନ୍ନାଥ ପ୍ରେମୀ ସ୍ୱପ୍ନରେ ବି ଭାବିନଥିବେ। ହଁ ଦର୍ଶକ ବନ୍ଧୁ, ଓଡ଼ିଶାର ବିଶିଷ୍ଟ କଳାକାର ହ୍ୟୁମାନ ସାଗର ଏବଂ ରୁକୁସୁନା ନାୟକ ଆଜି ଜଗନ୍ନାଥଙ୍କର ଏହି ଭଜନକୁ ଏତେ କଦାର୍ଥ ଏବଂ ପରିହାସରେ ପରିବେଷଣ କରିଛନ୍ତି, ଯାହାକି ଅତ୍ୟନ୍ତ ନିନ୍ଦନୀୟ ଏବଂ କେଉଁ ଓଡ଼ିଆ ଭାଇ, କେଉଁ ଓଡ଼ିଆ ଜଗନ୍ନାଥ ପ୍ରେମୀ ଏହାକୁ ଗ୍ରହଣ କରିବେ ନାହିଁ। ଯେଉଁ ଗୀତକୁ ଦିନେ ନିମାଇ ହରିଚନ୍ଦନ ପରିବେଷଣ କରି ଓଡ଼ିଶାରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ ଏବଂ ଓଡ଼ିଶାରେ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କର ହୃଦୟରେ ଏକ ଛୋଟ ଜାଗା ସୃଷ୍ଟି କରିଥିଲେ, ସେହି ଗୀତକୁ ଆଜି ସେମାନେ ଏଭଳି ଭାବରେ ପରିବେଷଣ କରି କେବଳ ସେ ସଙ୍ଗୀତକୁ ଅପମାନ ପ୍ରଦାନ କରିନାହାନ୍ତି, ବରଂ ସେଇ ସଙ୍ଗୀତକାର, ଯେଉଁ ସଙ୍ଗୀତକାର ଓଡ଼ିଶାରେ ଜଗନ୍ନାଥ ଭଜନ ପାଇଁ ପ୍ରସିଦ୍ଧ ଥିଲେ, ସେଇ ନିମାଇ ହରିଚନ୍ଦନକୁ ଏମାନେ ଅପମାନ କରିଛନ୍ତି ଏବଂ କୋଟି କୋଟି ଜଗନ୍ନାଥ ପ୍ରେମୀମାନଙ୍କୁ କଷ୍ଟ ପ୍ରଦାନ କରିଛନ୍ତି। ତାହା କେବେ ବି କେଉଁ ଜଗନ୍ନାଥ ପ୍ରେମୀ ଦ୍ୱାରା ଗ୍ରହଣଯୋଗ୍ୟ ହେବ ନାହିଁ। ଆପଣମାନେ ଓଡ଼ିଶାର ବହୁତ ବଡ଼ ବଡ଼ କଳାକାର। ଆପଣମାନଙ୍କୁ ଓଡ଼ିଶାର ଲୋକମାନେ ପସନ୍ଦ କରନ୍ତି, ଆପଣମାନଙ୍କ ଗୀତକୁ ପସନ୍ଦ କରନ୍ତି। ତ ଆପଣମାନଙ୍କ ଦ୍ୱାରା ଏଭଳି ଭୁଲ କେବେ ବି ଗ୍ରହଣଯୋଗ୍ୟ ହେବା କଥା ନୁହଁ। ଆପଣମାନେ ନିଶ୍ଚିତ ଭାବରେ ଏଭଳି କାର୍ଯ୍ୟରୁ ନିବୃତ୍ତ ରୁହନ୍ତୁ। ଓଡ଼ିଶାର ଜଗନ୍ନାଥଙ୍କର ଭଜନକୁ ସମ୍ମାନ ଦେବା ଶିଖନ୍ତୁ, କାହିଁକି ନା ଓଡ଼ିଶା କହିଲେ ଜଗନ୍ନାଥଙ୍କୁ ହଉ ବୁଝାଇଥାଏ।